ଆଜି ସକାଳ 7ଟାରେ କିଛି କାମରେ ରାଜା ଓ ବାପା ବାହାରି ପଡ଼ିଲେ ଯିବା ପାଇଁ ତାଳଚେର। ଆଉ ଏବେ ଘରର ସବୁ ଦାୟିତ୍ୱ ଆମ ଶାଶୁ ବୋହୂଙ୍କ ମୁଣ୍ଡ ଉପରେ। ତ ବାପା ପୁଅ ବାହାରି ଗଲା ପରେ ମୁଁ ଆସିଗଲି ଚଉରାରେ ପାଣି ଦେଇ ପୂଜା କରିବା ପାଇଁ। ପୂଜା ସାରିବା ପରେ ବୋଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ଆପଣମାନଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହଁ ଆଜ୍ଞା, ଉତ୍କଳ ମାଟିର ସୁଗନ୍ଧ ଆମ ହୃଦୟର ଗର୍ବ। ଏହି ଦିନ ଆମର ପରିଚୟ ଆଉ ସଂସ୍କୃତିର ଉତ୍ସବ। ଆଉ ଆମ ଓଡ଼ିଶାର ବାସ୍ନା ଏଇ ପଖାଳ କଂସାରୁ ମିଳିଥାଏ। ଶାଶୁ ବୋଉ ପଖାଳ କଂସାଏ ଖାଇବା ପରେ ମୁଁ ଆସିଗଲି ତାକୁ ଝଡ଼େଇବା ପାଇଁ। ରୁମ୍ର ଅବସ୍ଥା ଦେଖୁଛନ୍ତି ତ, କିନ୍ତୁ ମୁଁ ଆକୁ ଗୋଟେ ଚୁଟକିରେ ହିଁ ସଫା କରିଦେବି। ଦେଖିବେ ଖାସ୍ ଏମିତି ଚୁଟକିରେ ସବୁ ଜିନିଷ ହେଇଯାଆନ୍ତାନି। ଏତିକିରେ ସରିନି, ପୁରୁଷଙ୍କର କ'ଣ ଅଛି ଆଜ୍ଞା, ସେ ପ୍ୟାଣ୍ଟ ସାର୍ଟ ପକେଇବାରେ ବ୍ୟସ୍ତ, ଆଉ ତାକୁ ସଫା କରି ଶୁଖେଇବା ହେଉଛି ଆମର ଦାୟିତ୍ୱ। ହଉ ଛାଡ଼ନ୍ତୁ, ଆଉ କିଛି କହିବାର ହିଁ ନାହିଁ। ମୁଁ ଟିକେ ରେଷ୍ଟ ନେବା ପାଇଁ ଚାଲିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶାରେ ରହିଲି। ଜୟ ଜଗନ୍ନାଥ।